ନମସ୍କାର, ଆପଣଙ୍କୁ ଲିପି କିଚେନକୁ ସ୍ୱାଗତ କରୁଛି। ଆମର ଦୁଇଟି ପୂର୍ବ ଭିଡ଼ିଓକୁ ବହୁତ ବହୁତ ପସନ୍ଦ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଭେଣ୍ଡିର ଗୋଟିଏ ନୂଆ ଆଇଟମ୍, ଭେଣ୍ଡି ମସଲା। ଆପଣ ଭେଣ୍ଡିରେ ଭଜା ଖାଇଥିବେ, ଭେଣ୍ଡି ତରକାରୀ ଖାଇଥିବେ, ଭେଣ୍ଡି ଖଟା ଖାଇଥିବେ, କିନ୍ତୁ ଏଇଭଳିଆ ମଜାଦାର ରେସିପି ହୁଏତ ଆପଣ ଆଗରୁ କେବେ ଟେଷ୍ଟ କରିନଥିବେ। ଚାଲନ୍ତୁ, ଏଇ ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା। ସେଥିପାଇଁ ଆମେ ନେଇଛୁ 250 ଗ୍ରାମ ଭେଣ୍ଡି। ତାକୁ ଭଲ ଭାବରେ ଆମେ ଧୋଇକି କାଟି ନେବା। ଆମେ ଏଇଭଳିଆ ଦୁଇ ଦୁଇ ଖଣ୍ଡ କରି କାଟିଛୁ। ଆପଣ ଚାହିଁଲେ ଆକୁ ଦୁଇରୁ ତିନି ଖଣ୍ଡ, ଚାରି ଖଣ୍ଡ କରିପାରିବେ ଆପଣଙ୍କ ହିସାବରେ। ଏବେ ଆମେ ସବୁ ଭେଣ୍ଡିକୁ ଭଲ ଭାବରେ କାଟି ନେଇଛୁ। ଏବେ କଡ଼େଇଟି ଗରମ କରିବା, କିଛି ତେଲ ନେବା ଭେଣ୍ଡିଟିକି ଭଲ ଭାବରେ ଭାଜିବା ପାଇଁ। ହଁ, ଭେଣ୍ଡିଟିକି ଭାଜିଲା ବେଳେ ଆମେ କିଛି ଲୁଣ ଆଡ଼୍ କରିବା, ଯାହାଦ୍ୱାରା ଭେଣ୍ଡିଟି କମ୍ ସମୟ ଭିତରେ ସିଝିଯାଏ। ସେଥିପାଇଁ ଲୁଣଟା ଆଡ଼୍ କରାଯାଏ। ଆଉ ଭେଣ୍ଡିଟି ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ତେଲରେ ଫ୍ରାଏ କଲା ପରେ ତାକୁ ଭଲ ଭାବରେ କାଢ଼ି ନେବା। ଫୁଲ୍ ଫ୍ରାଏ କରିବାନି, ହାଫ୍ ଫ୍ରାଏ କରିବା, ଯେମିତି ଭେଣ୍ଡିଟି ହାଲକା ସିଝିଯିବ। ଏବେ କଟା ହେଇଥିବା ବଡ଼ ବଡ଼ ସାଇଜ୍ରେ ଆମେ ପିଆଜ କାଟିକି ରଖିଥିଲୁ, ତାକୁ ଏବେ ଫ୍ରାଏ କରିବା। ଦେଖନ୍ତୁ, ଆମେ ଏଇଭଳିଆ ସାଇଜ୍ରେ ପିଆଜଟାକୁ କାଟିକି ରଖିଛୁ। ଏଭଳିଆ ଚିଲି ଚିକେନ୍, ଚିଲି ପନିର ଯେଉଁ ଟାଇପ୍ର ପିଆଜ କାଟନ୍ତି, ସେଇ ଟାଇପ୍ର ପିଆଜ କାଟିକି ହାଫ୍ ଫ୍ରାଏ କରିକି ପିଆଜଟାକୁ ବି କାଢ଼ି ନେବା। ଏବେ କଡ଼େଇଟି ଗରମ କରିବା, କିଛି ତେଲ ନେବା। ତେଲ ଗରମ ହେଲା ପରେ ସେଥିରେ ଅଧା ଟି ସ୍ପୁନ୍ ଜିରା ପକାଇବା, କଟା ହେଇଥିବା ପିଆଜ ପକାଇବା। ଏ ସୁନ୍ଦର ରେସିପିଟି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଭଲ ଲାଗିଲେ ଦୟାକରି ମୋ ଚ୍ୟାନେଲଟାକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ସେଥିରେ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆମେ ଆଡ଼୍ କରିବା ଏବଂ ଭଲ ଭାବରେ ତାକୁ କଷିବା। ଯେବେ ବ୍ରାଉନ୍ କଲର୍ ହେଇ ଆସିବ, ସେଥିରେ ଆମେ କଟା ହେଇକି ରଖା ହେଇଥିବା ବିଲାତି ଆଡ଼୍ କରିବା। ବିଲାତି ଏଇଥିପାଇଁ ଆଡ଼୍ କରିବା, ଭେଣ୍ଡିରେ ଟିକେ ଖଟା ଅଂଶ ନ ଆସିଲେ ଭେଣ୍ଡିର ରେସିପି ଭଲ ଲାଗେନି। ତେଣୁକରି ଆମେ କିଛି ବିଲାତି ସେଥିରେ ଆଡ଼୍ କରିବା ଏବଂ ବିଲାତି, ଅଦା ରସୁଣ ପେଷ୍ଟ, ପିଆଜକୁ ଭଲ ଭାବରେ କଷିବା। କିଛି ଦେଖିବେ ତା ଦେହରେ ମସଲା ଲାଗି ଯାଉଥିଲେ ସେଥିରେ କିଛି ପାଣି ବି ଦେବେ। ଆମେ ଏବେ ଲଙ୍କା ହଳଦୀ ଗୁଣ୍ଡ ଦେବା, ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର ଅଧା ଟି ସ୍ପୁନ୍, ଲଙ୍କା ପାଉଡ଼ର ଅଧା ଟି ସ୍ପୁନ୍, ଆବଶ୍ୟକ ଅନୁସାରେ ଲୁଣ। ଏବେ ଭଲ ଭାବରେ ମିକ୍ସ କରିକି କଷିବା ମସଲାଟାକୁ। ଏବେ ତା ଦେହରେ କିଛି ପାଣି ଦେବା, କାଳେ ମସଲାଟା ଲାଗିଯିବ। ସେଥିରେ ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିକି ମସଲାଟାକୁ କଷିବା 2ରୁ 3 ମିନିଟ୍, 5 ମିନିଟ୍, ଯାହାଫଳରେ ମସଲାରୁ ଯେମିତି ତେଲ ଛାଡ଼ିବା ଆରମ୍ଭ ହେବ। ସେଥିରେ ଏବେ ବଡ଼ ବଡ଼ ସାଇଜ୍ କଟା ହେଇକି ରଖା ହେଇଥିବା ଟମାଟୋ ଆଡ଼୍ କରିବା। କିଛି ସମୟ ଟମାଟୋକୁ ଭଲ ଭାବରେ ମିକ୍ସ କରିଦେଇକି ସେଥିରେ ଏବେ ଆମେ ଭଜା ହେଇକି ରଖା ହେଇଥିବା ଭେଣ୍ଡି ଆମେ ଆଡ଼୍ କରିବା ଏବଂ ଫ୍ରାଏ କରିକି ରଖିଥିବା ପିଆଜ ବି ଆମେ ଆଡ଼୍ କରିନେବା ଏବଂ ସବୁକୁ ଭଲ ଭାବରେ ମିକ୍ସ କରିବା। ସେଥିରେ ଦୁଇଟି କଞ୍ଚା ଲଙ୍କା, ହାଫ୍ ଟି ସ୍ପୁନ୍ ଗରମ ମସଲା ବି ଏବେ ଆଡ଼୍ କରିପାରିବେ ଆପଣ। କିଛି ସମୟ ଗୋଳେଇ ସାରିକି ଲାଷ୍ଟରେ ବି ଆଡ଼୍ କରିପାରିବେ। ଏବେ ବହୁତ ଭଲ ଭାବରେ ତାକୁ ମିକ୍ସ କରି ନେବା। ଏବେ ଭଲ ଭାବରେ ମିକ୍ସ ହେଇଗଲେ ତାକୁ ଢାଙ୍କିକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା ଭେଣ୍ଡିଟି ସିଝିବା ପାଇଁ। ଏବେ 5 ମିନିଟ୍ ପରେ ଦେଖନ୍ତୁ, କେଉଁ ଭଳିଆ ବାସ୍ନା ଆସୁଛି। ଉଫ୍, ଆପଣଙ୍କୁ ତ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରିବିନି। ଆପଣ ଯେବେ ଟେଷ୍ଟ କରିବେ ନା, ସେତେବେଳେ ଜାଣିବେ କେଉଁ ଭଳିଆ ବାସ୍ନା ହୁଏ। ଏବେ ଆମର ଏ ରେସିପିଟି ତିଆରି ହେଇସାରିଛି। ଏବେ ଆମେ ଗୋଟେ ଭଲ ପାତ୍ରରେ କାଢ଼ି ନେବା। ଏଭଳିଆ ସୁନ୍ଦର ରେସିପିଟି ଆପଣ ଯଦି ପସନ୍ଦ କରୁଛନ୍ତି, ଆପଣଙ୍କୁ ଯଦି ଭିଡ଼ିଓ ଯଦି ଭଲ ଲାଗିଲା, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।